ଏଇଟା କପା ଯେ ଇ କପା ଗଛ ଏବେ ଛୋଟଟେ ଅଛି। ଇନେ କପା ଗଛ ଆଗୁଟେ ଥିଲା, ସେଠି ବହୁତ ସାରା କପା ଫଲୁଥିଲା, ଆଉ ଆମେ ପୂଜା କରିବାର ଲାଗି ବି ଆମକୁ ମିଳିଯାଉଥିଲା। ଏଇଟା କୁଇଲେର ଶାଗ, କରାଟ ଗଛ, ଫୁଲ ବି ଫୁଟିଛି, କରାଟ ଫୁଲ ହ୍ୱାଇଟ କଲର୍ର, ଏ ଫୁଲ ବହୁତ ବଢ଼ିଆ। ଏଇଟା ତେଜ ପତର ଗଛ, कड़ी पत्ता, आईटा हूँ मल्ली फुल गज, ये मल्ली फुल फुटी थी सुखड़ी जा गोटे जिन देखे आपण मान को ये कण कहूँ कमेंट करके बतावे। कमेंट कर मुई बता दूचे इटा हूँ बेल गाँति केते सारा फ्रूट्स मिलूचे, टाउन मान के तो ये सब जिनिस मिले नी, जेतु घर के आसीचे भरपूर सब खाएमी। एटा देखुन केंदु, केते सारा केंदु अच्छे, टेस्टी टेस्टी केंदु। टाउन मान के मिलूबा लेकिन मुंबई थी मुई केन्दु नुहे देखे, घर के आसी केन्दु खाई मजा ले जाऊ पूरा, कितने सारा केन्दु। मुई छुआ बेले जिते छोटी थी बहुत केन्दु खाऊ मजी थी, केन्दु मिलवाटा बंद होता एत दिन पर मत केन्दु खावा लगे मिलूचे। आम से टाइम के पाँच छ पढ़ू सायद आम सैकल थी जाऊँ केन्दु थी एत दिन बाद केन्दु बहुत टेस्टी। आम बाहर आड़े देखे आम गच अच्छे आम बाहर आड़े आम चारिड़े पूरा गच बहुत सारा इन आम फलसी आ बहुत टेस्टी लगसी जितने पासी ये सामने रहसन से मैंने महुल उणी आसुले बेल के मत देखले आते दिन बाद आसीछ कहीं कहीकि मोर से कथबार्ता लगले बहुत खुश लगसी से मानक भी कहीं बहुत दिन बाद जनकू जदि देखे बेले अबियसली सब कथबार्ता तो पचरावे नहीं के केते दिन रह कहकर तो हे सब कथबार्ता आमर लगुल इटा सारा पूरा जेन सी अच्छे आम गच बहुत सारा अच्छे। इटा भी देखुन इटा झनकर घर है आमर पाखे अच्छन काका गोटकर घर ताकर पाखे जेन घर अच्छे देखुन आम गच अच्छे ताकर दुआरे आम गच अच्छे केते सारा आम पड़ू भाई ने सामनारी अच्छे नलकुआटे आउ हेटा भी आम इतरो आम बहुत फलीचे लेखे लगुचे बहुत आम पड़वा इतरो। मुई आपण मानको देखुचे केन्दु गछ जेन केन्दु मुई खाऊली माँ कहले गछ भी अच्छे कहले बेले आपण मानको मुई देखे आनी छे गछ लंबाटे अच्छे गछ देखुन इटा केन्दु गछ साइडटा होछे साबुन गच आउ इटा बेल गच आउ साबुन गच रो मझी थी अच्छे देखा जाऊछे कि नाही जे आपनको टिके जूम करके देखो छे मझा थी पूरा अच्छे गचटा आईने देखुन कित्ते सारा फली छे बेल इटा आम गच देखुन केंदु सर मंजी एंता थीसी केते सारा में खाई देलु न आउ एते बाकी अच्छे पछे खाइमी एटा। मोर बर्थडे थिला तो बर्थडे लागी बाबू आनी छी केक बर्थडे सेलिब्रेशन करमु आमे
ଘରେ ମୁଇଁ ଫାର୍ଷ୍ଟ ଟାଇମ୍ ବର୍ଥଡ଼େ ମନାମି ମ୍ୟାରେଜ୍ ପରେ। ମ୍ୟାରେଜ୍ କରିସାରିଲା ପରେ ମୁଇଁ ସବୁବେଳେ ମୁମ୍ବାଇରେ ହିଁ ମନାଉଥିଲି ମୋର ହଜବେଣ୍ଡ ସାଙ୍ଗେ, ଲେକିନ୍ ଏବେ ଯେହେତୁ ମୁଁ ଘରେ ଅଛେ ବେଲ୍କେ ଘରେ ସେଲିବ୍ରେଟ୍ କର୍ମି। ବାବୁ ବେଲୁନ୍ ଫୁକୁଥିଲା, ଏଇଟା କେକ୍ କେତେ ଟେଷ୍ଟି କେକ୍ ଆନିଛେ। ବାପା ବି ହେଲ୍ପ ଟିକେ କରି ଲାଗ୍ଲେ ବେଲୁନ୍ ଫୁକବାର୍ ଲାଗି, ଆଉ ସେତିକି ବାନ୍ଧୁଛନ୍। ବେଲୁନ୍ ଏବେ ହେଇଗଲାନ ସବୁ ରେଡ଼ି, ଏବେ ମୁଇଁ କେକ୍ କାଟ୍ମି ମା ବାପା ସାଙ୍ଗେ ମିଶିକିରି। ମୋ ନାନୀ ଆଉ ମୋର ବହେନ ବି ଥିଲେ, ମୋତେ ବହୁତ ବଢ଼ିଆ ଲାଗିଥିତା। ସେମାନେ ଏବେ ତ ମୋର ପାଖେ ନିନ, କିଛି କଥା ନି, ମୁଇଁ ବାପା ଆଉ ମା ଆଉ ବାବୁ ଆଉ ଦାଦା ଅଛନ୍, ସେମାନଙ୍କ ସାଙ୍ଗେ ମୁଇଁ ମିଶିକି ସେଲିବ୍ରେଟ୍ କର୍ମି। ଭାବୁଥିଲି ଛୋଟ ଛୋଟ ଛୁଆମାନଙ୍କୁ ଡାକି ଆନ୍ମି ଆଉ ତାହାକୁ କିଛି ବନେଇକିରି ଚକୋଲେଟ୍ ବି ଦେମି, ଲେକିନ୍ ଆମର ଫାଲ୍ତି ହେତେ ଛୁଆମାନେ ନିନ ତ କାହାକେ ଡାକ୍ମି ବୋଲି ଭାବ୍ଲି। ହେଥିର୍ଲାଗି ବୋଲିକିରି ମୁଇଁ ଏକଲା ହିଁ ଘର ଲୋକ ସାଙ୍ଗେ ସେଲିବ୍ରେଟ୍ କର୍ବାର୍ ଲାଗି ଭାବ୍ଲି। Happy birthday to you, happy birthday to you, happy birthday dear nani, happy birthday to you। ମା କହୁଥିଲେ କ୍ୟାଣ୍ଡେଲ ନି ଫୁକ କହିକିରି, ମାକେ ବିଲକୁଲ ବି ପସନ୍ଦ ଲାଗେନି କ୍ୟାଣ୍ଡେଲ ବୁଝେଇକି ସେଲିବ୍ରେଟ୍ କଲେ, ଏଥିର୍ଲାଗି ନି ଫୁକ କହୁଥିଲେ। ନି ଫୁକ କହୁଥିଲେ ଆଉ ଫେର୍ ଗୋଟେ ସଡନ୍ଲି ଜଲିଗଲା, ମୁଇଁ ନି ବି ଫୁକିଥିତି। ବାବୁ କହିଲା କି ନାନୀ ଫୁକ କହିକି, ଏଥିର୍ଲାଗି ମୁଁ ଫୁକ୍ଲି। ମା ଆଗଲୁନୁ କହୁଥିଲେ କି କ୍ୟାଣ୍ଡେଲ ତୁଇ ଜଲାବୁ, ଲେକିନ୍ ବିଲକୁଲ ବି କ୍ୟାଣ୍ଡେଲ କି ନି ଫୁକବୁ କହିକିରି କହୁଥିଲେ। କିଛି କଥା ନି, ତାପରେ ଯେନ୍ କହିଲେ କ୍ୟାଣ୍ଡେଲ ଆଉ ଗୋଟେ ବି ଜଲିଗଲା। ତାଙ୍କର ଦୁହେଙ୍କର ଆସିବା ସବୁବେଳେ ମୋର ପାଖେ ଥାଉ। ମୋ ସାଙ୍ଗେ ସାଙ୍ଗେ ବାବୁ ବି ଥିଲା ବେଲ୍କେ, ଯେହେତୁ ସବୁଥିରୁ ସାନେ ସେ ସେତିକି ବହୁତ ପ୍ୟାର କରସନ୍, ତାହାକେ ବି ବାବୁ ବାବୁକେ ବି ଖୁଆଲେ ଆଉ ତାହାକେ ବି ଖୁସି ଲାଗିଗଲା। ମୋର ବହେନର ବି ବର୍ଥଡ଼େ ଥିସି ବେଲ୍କେ ଆମେ ସମସ୍ତେ ଏକା ସେରି ସେଲିବ୍ରେଟ୍ କରସୁଁ। କେତେ ସୁନ୍ଦର କେକ୍ଟେ ମୋର ଭାଇ ମୋର ଲାଗି ଆନିଛେ। ବର୍ଥଡ଼େ ଗୋଟେ ଏନ୍ତା ଦିନେ ଏନ୍ତା ଲାଗ୍ସି, ସମସ୍ତେ ଯେତେବେଲେ ୱିସ୍ କରସନ୍ ଆଉ କହେସନ୍ କେତେବେଲେ ବର୍ଥଡ଼େ ସେଲିବ୍ରେଟ୍ କରବୁ କହିକିରି କହେସନ୍, ଏନ୍ତା ଲାଗ୍ସି କି ଇ ଦିନଟା ଆମର୍ ଲାଗି ହିଁ ବନିଛେ। ମୋତେ ତ ହେନ୍ତା ହିଁ ଲାଗ୍ସି, ଇ ଦିନଟା ପୁରା ମୋର୍ ଲାଗି ହିଁ ବନିଛେ, ଯେ କି ମୁଇଁ ବହୁତ ମାନେ ଖୁସି ହେସି ସେଲିବ୍ରେଟ୍ କରବାର୍ ଲାଗି ସୁଚସି। ଦାଦା ବି ଥିଲେ, ହେଥିର୍ଲାଗି ବୋଲିକିରି ମା ଦାଦାକେ ବି କେକ୍ ଖୁଆଉଛନ୍। ମୋର ବର୍ଥଡ଼େ ସେଲିବ୍ରେସନ୍, ସବୁ ବର୍ଥଡ଼େ ସେଲିବ୍ରେସନ୍ରୁ ଇ ବର୍ଥଡ଼େ ସେଲିବ୍ରେସନ୍ ମୋତେ ବହୁତ ବଢ଼ିଆ ଲାଗ୍ଲା, କାହିଁକି ମୋର ଫ୍ୟାମିଲି ସାଙ୍ଗେ ମୁଇଁ ସେଲିବ୍ରେଟ୍ କରିଛେ। ସବୁବେଳେ ତ ମୁଇଁ ଏକଲା ଏକଲା ସେଲିବ୍ରେଟ୍ କରସି, ଆଜି ବହୁତ ବଢ଼ିଆ ଲାଗ୍ଲା, କାହିଁକି ବହୁତ କମ୍ ଏନ୍ତା ଟାଇମ୍ ମିଲ୍ସି ଫ୍ୟାମିଲି ସାଙ୍ଗେ ସେଲିବ୍ରେଟ୍ କରବାର୍ ଲାଗି, ଇଟା ହିଁ ମୋର ମୌକା ମିଳିଲା। ବାବୁ କେକ୍ ଆନିଛେ ଯେ ଏତେ ଟେଷ୍ଟି ଅଛେ କେକ୍, ବହୁତ ଟେଷ୍ଟି ଅଛେ, ପୁରା ମନ ଖୁସି ହେଇଯାଉଛେ ଇ ବର୍ଥଡ଼େରେ। ସମସ୍ତେ ମୋର ସାଙ୍ଗମାନେ ସମସ୍ତେ ମୋତେ ୱିସ୍ କରିଛନ୍, ମୋର ଛୋଟ ବେଲର ସାଙ୍ଗ ବି ମୋତେ ଫୋନ୍ କରିକି ୱିସ୍ କରିଛେ। ମୋର ନାନୀ ଆଉ ମୋର ବହେନ ମୋର ପାଖେ ତ ନିନ, ମୁଇଁ ବହୁତ ମିସ୍ କରୁଛେ ତାହାକୁ, ଲେକିନ୍ ସେମାନେ ମୋତେ ଭିଡ଼ିଓ କଲିଂରେ କଥାବାର୍ତ୍ତା ଆମେ ହେଲୁ ଆଉ ଭିଡ଼ିଓ କଲ୍ ସମସ୍ତଙ୍କୁ କରିଥିଲି। ବଢ଼ିଆ ଲାଗ୍ଲା ଏଇ ସେଲିବ୍ରେସନ୍, ମା ବାପା ସାଙ୍ଗେ ସେଲିବ୍ରେଟ୍ କରବାର୍ ଗୋଟେ ଅଲଗା ପ୍ରକାର ହିଁ ମଜା ହେ। ଦାଦା ମୋର ଲାଗି ଆଣିଦେଲେ ବର୍ଥଡ଼େ ଗିଫ୍ଟ ଡ୍ରେସ୍, ମୋତେ ବହୁତ ବଢ଼ିଆ ଲାଗ୍ଲା, ଡ୍ରେସ୍ ବି ବହୁତ ବଢ଼ିଆ ଲାଗ୍ଲା ମୋତେ। ଇ ବର୍ଥଡ଼େ ମୁଇଁ କେତେ ଥର ଆପଣମାନଙ୍କୁ କହିଲି ନ, ବହୁତ ମୋର ଲାଗି ସ୍ପେଶିଆଲ ହେଇଗଲା, ଏତେ ଖୁସି ଲାଗୁଛେ ମୁଇଁ ଡେସ୍କ୍ରାଇବ୍ ବି କରିନିପାରେ ଆପଣମାନଙ୍କୁ। ଫ୍ୟାମିଲି ସାଙ୍ଗେ ସେଲିବ୍ରେଟ୍ କରିକି ଆଜି ମୋତେ ବହୁତ ଖୁସି ଲାଗ୍ଲା, ଘର ସମସ୍ତେ ଫ୍ୟାମିଲି ମୋର ସାଙ୍ଗେ ଅଛନ୍, ଏବେ ନାନୀ ଆଉ ମୋର ବହେନକେ ଖାଲି ମିସ୍ କରୁଛେଁ, ସେମାନେ ଯେହେତୁ ଏବେ ନିନ ମୋର ପାଖେ, ତାକୁ ଭିଡ଼ିଓ କଲ୍ କରିଥିଲି ଯେ ସେମାନେ ବି ଖୁସି ହେଇଗଲେ। ଏକଲା ଏକଲା ତ ସବୁବେଳେ ସେଲିବ୍ରେଟ୍ କରସି, ଏବେ ଫ୍ୟାମିଲି ସାଙ୍ଗେ ସେଲିବ୍ରେଟ୍ କରିକି ମଜା ଲାଗିଗଲା।